ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି ଆପଣମାନେ କିପରି ମୋବାଇଲ ନମ୍ବର ଦ୍ୱାରା ଯେକୌଣସି ୟୁଏଏନ୍ ନମ୍ବରଟିକୁ ବାହାର କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଦ୍ୱାରା ୟୁଏଏନ୍ ନମ୍ବରଟିକୁ ବାହାର କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ରାଉଜରଟିକୁ ଓପେନ୍ କରିଛନ୍ତି, ସେଠାରେ ଥିବା ସର୍ଚ୍ଚ ବାର୍ରେ ଇପିଏଫ୍ଓ ମେମ୍ବର ହୋମ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଉପରରେ ଇପିଏଫ୍ର ଅଫିସିଆଲ ୱେବସାଇଟ୍ଟି ମେମ୍ବର ହୋମ୍ ଲେଖି ଆସିଯିବ। ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ପେଜ୍ଟି ଖୋଲିଯିବ। ଏହି ପେଜ୍ଟିର ଏଠାରେ ଫ୍ରେଣ୍ଡସ୍, ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟର କରିବାକୁ କହୁଛି। ଯେହେତୁ ଫ୍ରେଣ୍ଡସ୍, ଆମକୁ ୟୁଏଏନ୍ ନମ୍ବର ଜଣା ନାହିଁ, ତେଣୁକରି ଫ୍ରେଣ୍ଡସ୍, ଏହି ପେଜ୍ଟିର ଠିକ୍ ତଳର ବାମ ସାଇଡ଼କୁ ସ୍କ୍ରଲ୍ କରି ଚାଲି ଆସନ୍ତୁ। ତଳକୁ ସ୍କ୍ରଲ୍ କରି ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଛଅ ସାତଟି ଅପସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଯେହେତୁ ଫ୍ରେଣ୍ଡସ୍, ଆମକୁ ୟୁଏଏନ୍ ନମ୍ବର ବାହାର କରିବାର ଅଛି, ତେଣୁକରି ଆମେମାନେ ଏଠାରେ ଥିବା ନୋ your UAN ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅନ୍ୟ ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଫ୍ରେଣ୍ଡସ୍, ପିଏଫ୍ରେ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟର ପାଇଁ ଦେଇଥିଲେ, ଏହି ମୋବାଇଲ ନମ୍ବରଟିକୁ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଥିବା କ୍ୟାପଚା କୋଡ଼ଟିକୁ ଏଠାରେ ଥିବା ବକ୍ସ ମଧ୍ୟରେ ଲେଖି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ସେହି ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଚାଲିଯିବ। ସେହି ଓଟିପିକୁ ଏଠାରେ ଥିବା ଓଟିପି ବକ୍ସ ମଧ୍ୟରେ ଲେଖନ୍ତୁ ଓ କ୍ୟାପଚା କୋଡ଼ଟିକୁ ବକ୍ସ ମଧ୍ୟରେ ଲେଖି ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅନ୍ୟ ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ଟିରେ ଆପଣମାନେ ନାମ ଓ ଜନ୍ମ ତାରିଖ ଲେଖି ଆଧାରକୁ ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଥିବା ବକ୍ସ ମଧ୍ୟରେ ଆଧାର ନମ୍ବର ଗୁଡ଼ିକୁ ଲେଖନ୍ତୁ। ତାପରେ ଏଠାରେ ଥିବା କ୍ୟାପଚା କୋଡ଼ଟିକୁ ବକ୍ସ ମଧ୍ୟରେ ଲେଖି ଶୋ ମାଇ ୟୁଏଏନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ସ୍କ୍ରିନରେ ୟୁଏଏନ୍ ନମ୍ବରଟିକୁ ଉପରରେ ଦେଖିବାକୁ ପାଇବେ। ଏହିପରି ଫ୍ରେଣ୍ଡସ୍, ଆପଣମାନେ ନିଜ ୟୁଏଏନ୍ ନମ୍ବରଟିକୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।